ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଉନ୍ମୁଖତା ଆରମ୍ଭ କରିଦେଲେଣି। ମୁଖ୍ୟ ରାଜନୈତିକ ଦଳ ବିଜେଡି ତାର ସ୍ଥିତି ବଜାୟ ରଖିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବାରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରେ ସମସ୍ତ ଜନସାଧାରଣ ଉପକୃତ ହେଉଥିବା ବେଳେ ଏହାକୁ ମୁଖ୍ୟ ଅସ୍ତ୍ର କରିଛି ଶାସକ ଦଳ। ଏହି ପରିପ୍ରେକ୍ଷୀରେ ଗଡ଼କୁଜୁଙ୍କ ପଞ୍ଚାୟତରେ ପ୍ରଥମ କରି ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଗଡ଼କୁଜୁଙ୍କ ଉଚ୍ଚ ବିଦ୍ୟାଳୟ ନିକଟରେ ମିଶ୍ରଣ ପର୍ବ ଓ ପଞ୍ଚାୟତ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସାଂସଦଙ୍କ ପ୍ରତିନିଧି ତଥା ଏଲସମା ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରୀତବାସ କୋଚାୟତ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ବେହେରା, ସରପଞ୍ଚ ସମ୍ପଦ ପାରିକ, ଚଳିତ ସରପଞ୍ଚ ପ୍ରାର୍ଥୀ ଯଦୁନାଥ ଖଟୁଆ, ଏରସମା ପଞ୍ଚାୟତର ବାବୁ ପାଳ, ସମିତି ସଞ୍ଜୟ ମହାପାତ୍ର, ବିଜୟ ଚାନ୍ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରଣବ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ବଖାଣିଥିଲେ। ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ କର୍ମୀ ଓ ବିଜେପି କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ତାଙ୍କୁ ପ୍ରୀତବାସ କୋଚାୟତ ସ୍ୱାଗତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ସରପଞ୍ଚ ବହୁ ଭୋଟରେ ଜିତିବ ବୋଲି ସରପଞ୍ଚ ସମ୍ପଦ ବାରିକ ମତ ପ୍ରକାଶ କରିଛନ୍ତି। ଏରସମାରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ।